ବିରୋଧୀ ଦଳ ମାନେ ତାଙ୍କର ଯାହା ଦାବି ରଖିବା କଥା ଗୃହ ଭିତରେ ରଖିଛନ୍ତି। ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ବି ହେଇଛି, ମାନ୍ୟବର ମନ୍ତ୍ରୀ ମଧ୍ୟ ତାର ଉତ୍ତର ଦେଇଛନ୍ତି। ଇଏ ଧାନ କିଣାକୁ ଛାଡ଼ି ଓଡ଼ିଶାରେ ମଧ୍ୟ ଆହୁରି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରାଜ୍ୟର ଅଛି ଏବଂ ଆମର ଯେଉଁ ପ୍ରଶ୍ନକାଳଟା ହେଉଛି ବିଧାନସଭାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ସମୟ। ଏହି ସମୟରେ ରାଜ୍ୟର ସ୍ୱାର୍ଥ ପାଇଁ ଅନେକ ବିଧାୟକ ଅନେକ ପ୍ରଶ୍ନ ପଚାରିଥାନ୍ତି, ତେଣୁ ପ୍ରଶ୍ନକାଳରେ ଗୃହକୁ ମୁଲତବୀ କରାଇବା, ଗୃହ କାର୍ଯ୍ୟକୁ ଅଚଳ କରାଇବା ଉଚିତ ହେଉନାହିଁ। ତେଣୁ ଧାନ ପ୍ରସଙ୍ଗରେ ମଧ୍ୟ ପ୍ରଶ୍ନକାଳ ପରେ ଜିରୋ ଆୱାର୍ରେ ଆଲୋଚନା କରିହେଇଥାନ୍ତା, ଅନ୍ୟ ସମୟରେ ଆଲୋଚନା କରିହେଇଥାନ୍ତା। ତେଣୁ ଏଇ ଯେଉଁ କଥା ବିରୋଧୀ ଦଳ ବାରମ୍ବାର ଉଠାଉଛନ୍ତି ଧାନ କିଣାକୁ ନେଇକି, ତାଙ୍କର ବାସ୍ତବରେ ଆନ୍ତରିକତା ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ରାଜନୀତି ଅଧିକା କରୁଛନ୍ତି।